ଧାନ ମଣ୍ଡିରେ ଅବ୍ୟବସ୍ଥା। ବିଜେପି ପକ୍ଷରୁ ସେବା ସମବାୟ ଆଗରେ ବିକ୍ଷୋଭ ଓ ଧାରଣା। ଧାନ ମଣ୍ଡିରେ କଟନୀ ଛଟନୀ, ଅଖା ଦୁର୍ନୀତି ଏବଂ ଚାଷୀ ଶୋଷଣର ଶିକାର ହେଉଥିବା ପ୍ରତିବାଦରେ ବିଜେପି ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ସେବା ସମବାୟ ସମିତିରେ। ଆଜି ଟାଙ୍ଗୀ ସେବା ସମବାୟ ସମିତିରେ ଧାନ ମଣ୍ଡି ଚାଲିଥିବା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଅଚାନକ ମଣ୍ଡି ପରିଦର୍ଶନ କରିଥିଲେ। ସେଠାରେ ଚାଷୀମାନଙ୍କଠାରୁ ବୁଝିଲେ, ମିଲର 100 କେଜି ଧାନରେ 2.5ରୁ 3 କେଜି ଧାନ କାଟୁଛନ୍ତି ଏବଂ ଚାଷୀକୁ ଅଖା ଦେଉନାହାନ୍ତି। ଏହା ଜାଣିବା ପରେ ବିଜେପି ପ୍ରତିନିଧି ମଣ୍ଡଳୀ ମିଲରକୁ ଏ ସମ୍ପର୍କରେ ପଚାରିବାରେ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଚାଲିଯାଇଥିଲେ। ପ୍ରତିବାଦରେ ବିଜେପି ପ୍ରତିନିଧି ମଣ୍ଡଳୀ ସଦସ୍ୟଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ମଣ୍ଡିରେ ଧାରଣାରେ ବସି ରହିଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବାରୁ ଚାଷୀ ଶୋଷଣର ଶିକାର ହେଉଛନ୍ତି। ମିଲର ଏବଂ ସେବା ସମବାୟ ସମିତି ମନମାନିରେ ଧାନ କିଣା ଯାଉଥିବା ନଜରକୁ ଆସିଛି, ଯାହାକୁ ନେଇ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଜ୍ଞା, ଏ ମଣ୍ଡି ଉପରେ ବର୍ତ୍ତମାନ କ'ଣ କହିବେ, ଯୋଉ ଚାଷୀଙ୍କର ଯୋଉ ଧାନ ହେଉଛି? ଟାଙ୍ଗୀ ସୋସାଇଟିରେ ମଣ୍ଡି ଚାଲିଛି। ପ୍ରତି କୁଇଣ୍ଟାଲ କୁଇଣ୍ଟାଲ ପିଛା 2.5 କିଲୋ ଧାନ କଟାଯାଉଛି। ପୁଣି ଅଖା ନାହିଁ, ବ୍ୟବସ୍ଥା ନାହିଁ। ତା ସତ୍ତ୍ୱେ ଚାଷୀ, ଯେତେବେଳେ ଚାଷୀ ଧାନ ବିକ୍ରି କରିବା ପାଇଁ ଚାହୁଁଛି, ସେତେବେଳେ 275 ଜଣ ଲୋକ ଏଠି ରେଜିଷ୍ଟର୍ଡ ହେଇଥିଲା ବେଳେ ଅଦ୍ୟାବଧି 20 ଦିନ ଭିତରେ ମାତ୍ର 52 ଜଣ ଚାଷୀଙ୍କର ଟୋକନ ଆସିଛି। 13,000 କୁଇଣ୍ଟାଲ ପାଖାପାଖି ଧାନ ଉଠାଣ ହେବାକୁ ଥିବାବେଳେ 20 ଦିନ ଧରିକି ଏପର୍ଯ୍ୟନ୍ତ ଦେଖିଲା ବେଳେ ମାତ୍ର 2000 କୁଇଣ୍ଟାଲ ଧାନ ଉଠାଣ ହେଇଛି। ଟୋକନ ଅଭାବରୁ ଚାଷୀ ମଣ୍ଡିକି ଆସିକି ଫେରିକିରି ଯାଉଛି ଏବଂ ତାର ଧାନ ବିକ୍ରି ହେଇପାରୁନାହିଁ। ଏଠାରେ ଯେ ଯେ ମିଲର ଟ୍ୟାଗ୍ ହେଇଛନ୍ତି, ମିଲର, ସେ ମିଲରଙ୍କର ମନମାନି। ମିଲର ପ୍ରତିନିଧି, ଆମେ ଏଠି ଆସି ଦେଖିଲା ବେଳେ ମିଲର ପ୍ରତିନିଧି କହୁଛନ୍ତି ଯେ 2.5 କିଲୋ କଟାଯିବା ପାଇଁ ଏଠିକାର ସ୍ଥାନୀୟ ଚାଷୀ, ସମସ୍ତ ଚାଷୀମାନଙ୍କର ନିଷ୍ପତ୍ତି କ୍ରମେ କଟାଯାଉଛି। ଆମେ ନିଷ୍ପତ୍ତି ପତ୍ର ମାଗିବା ବେଳେ ବହୁ ଏଠି ବରିଷ୍ଠ ଲୋକମାନେ ସମସ୍ତଙ୍କୁ ସେ ମିସବିହେଭ୍ କରିକି ମିଲର ଏଠୁ ଚାଲିଯାଇଛି। ଆମେ ଏ ସମ୍ପର୍କରେ ସିଏସ୍ଓଙ୍କୁ ଏବଂ କଲେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଆମେ ଅପେକ୍ଷା କରିଛୁ। ଏଠୁ ସିଏସ୍ଓଙ୍କ କହିବା ମୁତାବକ 2.5 ଗ୍ରାମ ମଧ୍ୟ ଧାନ କଟାଯାଇ ପାରିବ ନାହିଁ। ଚାଷୀଙ୍କର ଧାନ କୁଇଣ୍ଟାଲ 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 ପିଛା 1 କୁଇଣ୍ଟାଲ ଧାନ ହିଁ ସେ ବିକ୍ରି କରିବ ଏବଂ କୌଣସି କଟନୀ ଛଟନୀ ହେବ ନାହିଁ, ଏ ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ଯେଉଁ ମିଲରର ମନମାନି ଏବଂ ଆମେ ଏଠି ଅପେକ୍ଷା କରିଛୁ। ସେ ମିଲର ଆସିବ, ଆଜିର ଯେଉଁ ଧାନ ଉଠିବା କଥା ସେ ଧାନ ଉଠେଇକରି ଯିବ ଏବଂ କଟନୀ ଛଟନୀ ଆଜିଠାରୁ ବନ୍ଦ ହେବ। ଖୁବ୍ ଶୀଘ୍ର ଟୋକନ ଇସ୍ୟୁ କରାଯିବ। 275 ଜଣ ଚାଷୀ, ସେମାନଙ୍କୁ ଟୋକନ ଇସ୍ୟୁ କରାଯିବ, ସେ ଦାବିରେ ଆମେ ଅଛୁ। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।